ନାଇଁ ଖରାପ କି ମୁଁ ତ ଖାଲି ଖରାପ ଏଇଟା ଭାବିବ ଭାବିବ ମୁଁ ତ ଖାଲି ଭାବୁଛି ରୁହ ରୁହ କ୍ଷୀର ଜାଗାଟା ଆଣୁଛି ମୀରା ମୀରା କଣ ଏଇଟା ଏଇଟା କଣ ପିଟୁଆ ସକାଳ ସକାଳ ଆଜି ପୂଜା କରିକି ଆଣି ଆଚ୍ଛା ମୋ ପାଇଁ ଖରାପ ହଉଛି କି ହଁ ଖାଲି ତ ପାଇଁ ଏଇ ତ ଭାବିବ ଶୁଣ ଶୁଣ ଆଜି ଯେ ଖରାପ ଭଳିଆ ହୁଅନି କଣ ଆଣିଛ ଦିଅ ଜଲ୍ଦି ଜଲ୍ଦି କାମ ଅଛି এইটা তো হাত এই তো আনুছি হ্যাঁ হ্যাঁ